ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଇଠି ଅଦା, ରସୁଣ, ଆଳୁ, ପିଆଜ କଟା ସରିଯାଇଛି। ଆଳୁ ବି ମୁଁ କାଟି ନେଇଛି, କାହିଁକି ନା ମାଛ ଝୋଳ ହେବ। ମାଛ ଆସିନି, ଆଗେ ଝୋଳ କରି ରଖିଦେମି। ଆଉ ସେ ଆସିଲେ, ଯିଏ ବି ଆସୁ, ଛୁଆମାନେ ସ୍କୁଲ ଆସିଯିବେ। ଆସିଗଲେ ସେମାନେ ଖାଇକି ଶୋଇବେ, ଟ୍ୟୁସନ୍ ଯିବେ। ତ ସେଥିପାଇଁ ସେମାନଙ୍କୁ ଆଳୁ ଝୋଳ ଭାତ, ନହେଲେ ଅଣ୍ଡା ଆମଲେଟ୍ କରି ଦେଇଦେବି। ନହେଲେ ଇଏ ବି ଯଦି ଆସନ୍ତି, ଅଣ୍ଡା ଆମଲେଟ୍ ଆଉ ଆଳୁ ଝୋଳ କରିକି ଭାତ ଦେଇଦେବି। ଭାତ ତ ହେଇଗଲାଣି। ଏବେ ମୁଁ ଯାଉଛି ଏଗୁଡ଼ା ସବୁ ଆଳୁ ଝୋଳଟା କରିଦେବି। ମୁଁ କେଉଁଠି ସବୁବେଳେ ପରିବା କାଟେ ବସିକି, ମୁଁ ଆପଣଙ୍କୁ ଦେଖାଉଛି। ଘର ସାମ୍ନାଟା, ଦୁଆର ମୁହଁଟା, ଏଇଠି ଖରା ପଡ଼ିଛି କେମିତି। ଏଇଠି ବସିକି କାଟୁଥିଲି ସବୁ ଆଳୁ, ପିଆଜ, ରସୁଣ, ଅଦା, ରସୁଣ ସବୁ ଏଇଠି ବସିକି କାଟେ। ତ ମୁଁ କଟା ବି ସରିଯାଇଛି। ମୁଁ ଜଷ୍ଟ ଏଇଠି ସବୁ ରଖିଦେଇ, ଦେଖିଲେ ତ ମୁଁ କେଉଁଠି ବସିକି ସବୁବେଳେ, ମାନେ ସେ ସବୁବେଳେ ମୁଁ ସେଇଠି ଖରାରେ ବସିକି ସବୁ କାମ କରେ। ଆଉ ଯିଏ ବି ଆସନ୍ତି, ସବୁ ଖରାରେ ବସିବା ପାଇଁ ହେଲେ ସେଇଠି ବସନ୍ତି ଦୁଆର ମୁହଁରେ। କଥାରେ ଅଛି ବା, ଦୁଆର ମୁହଁରେ ବସନ୍ତିନି। କିନ୍ତୁ କ'ଣ କରିବା, ଖରାଟା ପଡ଼ିଛି, ଶୀତ ବି ଲାଗୁଛି। ଆମ ଘରେ ଏତେ ଶୀତ, ମାନେ ଟାଇଲ୍ ଗୁଡ଼ା ପଡ଼ିଛି ନା, ବହୁତ ଥଣ୍ଡା ଲାଗୁଛି। ସେଥିପାଇଁ ସେଇ ଦୁଆର ମୁହଁ ନ ବସିବା, କୁଆଡ଼େ ବସିବା? ତଳକୁ ଜମାକୁ ଇଚ୍ଛା ହୁଏନି ବସିବାକୁ। ଆଉ ସେଥିପାଇଁ ଏଇଠି ବସି ଯାଉଛି। ଆଉ ଯିଏ ଗାଳି ଦେଲେ ବି ଶୁଣିବାକୁ ପଡ଼ୁଛି, ଆଉ ଯାହା କହିଲେ ବି ଶୁଣିବାକୁ ପଡ଼ୁଛି। ଯାହା ବି ହଉ ସାଙ୍ଗମାନେ, ଚାଲନ୍ତୁ, ଡେରି ହେଇଗଲାଣି, ସିଏ ଆସିବେ। ମୁଁ ଜଲ୍ଦି ଜଲ୍ଦି ଆଳୁ ଝୋଳଟା କରିକି ରଖିଦେବି, ନହେଲେ ଟାଇମ୍ ହେଇଯିବ, ପୁଣି ଗାଳିଟା ଶୁଣିବି ଭଲ ଭାବରେ। ଯାଉଛି, ଚାଲନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆସିବି ଆଉ ସେତେବେଳେ ଆମେ କଥା ହେବା। ରହିଲି, ଜୟ ଜଗନ୍ନାଥ।